ସରକାରୀ ଦପ୍ତରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ, ଲକ୍ଷାଧିକ କର୍ମଚାରୀ ଯେଉଁ ଆଶା ଭରସା ରଖି ଆପଣ ଭୋଟ ଦେଇଥିଲେ, ସେମାନଙ୍କ ପ୍ରତି ବିଚାର କରାନଯାଏ, ତାହେଲେ ନିଶ୍ଚିତ ଭାବେ ଗାନ୍ଧାରୀଙ୍କ ଅଭିଶାପରେ ଯେମିତି ଯଦୁବଂଶ ନଷ୍ଟ ହୋଇଥିଲା, ନିଶ୍ଚିତ ଭାବେ ତାହା ମଧ୍ୟ ଆପଣମାନଙ୍କୁ ଭୋଗିବାକୁ ପଡ଼ିପାରେ। ନମସ୍କାର। ଆଜି ଜୁନ୍ 4 2025। ଆଜିକୁ ଠିକ୍ ଗୋଟିଏ ବର୍ଷ ତଳେ ଜୁନ୍ 4 2024ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଏକ ନୂତନ ଇତିହାସ ସୃଷ୍ଟି ହୋଇଥିଲା। ଦୀର୍ଘ 5ଟି ଟର୍ମର ସରକାର ତଥା 25 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଶାସନର ଅନ୍ତ ଘଟିଥିଲା। ଏଥିରେ ସମସ୍ତଙ୍କର କିଛି ନା କିଛି ଆଶା ଏବଂ ଆକାଂକ୍ଷା ମଧ୍ୟ ଥିଲା ଯେ ନିଶ୍ଚିତ ଭାବେ ନୂତନ ସରକାର ଆସିଲେ, ଓଡ଼ିଶାର ପରିବର୍ତ୍ତନ ଘଟିଲେ ଆର୍ଥିକ ଅଭିବୃଦ୍ଧି ଘଟିବ ତଥା ମାନସିକ ଏବଂ ଯେଉଁ ଓଡ଼ିଶାର ଯୁବବର୍ଗ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ସମସ୍ତ ଦିଗର ବିଚାର କରାଯିବ। ନିଶ୍ଚିତ ଭାବେ ଆମେ ଦେଖିବା, ରାଜ୍ୟ ସରକାରର ଗୋଟିଏ ବର୍ଷ ପାଖାପାଖି ହେଲା। ଏଇ ଗୋଟିଏ ବର୍ଷ ଭିତରେ ଅଳ୍ପ ବହୁତେ ବିକାଶମୂଳକ କାର୍ଯ୍ୟ ମଧ୍ୟ ହେଇଛି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯେଉଁମାନେ ବର୍ଷ ବର୍ଷ ଧରି ବିଗତ ଶାସନ କାଳର ସମୟରେ ମଧ୍ୟ ଅବହେଳିତ ଅବସ୍ଥାରେ ଥିଲେ, ଆଜି ମଧ୍ୟ ସେମାନେ ଅବହେଳିତ ଅବସ୍ଥାରେ ଅଛନ୍ତି। ଯଦି ଆମେ ଦେଖିବା, ରାଜ୍ୟରେ ଆଉଟସୋର୍ସିଂ କର୍ମଚାରୀ ଯେଉଁମାନେ ସରକାରୀ ଦପ୍ତରରେ ସରକାରଙ୍କ ପାଇଁ କାମ କରନ୍ତି, ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରନ୍ତି, ସେମାନଙ୍କର ମାସିକ ବେତନ ଭଲ ଭାବରେ ନଥାଏ କିମ୍ବା ସେମାନଙ୍କ ଚାକିରିର ସ୍ଥାୟିତ୍ୱ ଉପରେ କୌଣସି ବିଚାର କରିନଥିଲେ ବିଗତ ସରକାର, ଯାହାକି ବର୍ତ୍ତମାନ ସରକାରର ବର୍ଷେ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛନ୍ତି, ତାହା ମଧ୍ୟ ସେ ବିଚାର କରି। ସେମିତି ଅନୁରୂପ ଭାବେ ଯୁବବର୍ଗଙ୍କ କଥା ଯଦି ଆମେ ଦେଖିବା, ତାହେଲେ କିଛି ଦିନ ତଳେ ରାଜ୍ୟ ସରକାର ଘୋଷଣା କଲେ ଯେ 32 ବର୍ଷରୁ 42 ବର୍ଷ ପର୍ଯ୍ୟନ୍ତ ଜଣେ ଯୁବକଟିଏ ତଥା ଯୁବତୀଟିଏ ତାର ଚାକିରି କ୍ଷେତ୍ରରେ ଆବେଦନ କରିପାରିବ, ବୟସ ସୀମା ବୃଦ୍ଧି କଲେ। ଏବଂ ଚାଷୀମାନଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ତାହେଲେ ଧାନର ଏମ୍ଏସ୍ପି ବୃଦ୍ଧି କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ନୂତନ ସରକାର ଆସିଲା ପରେ ବିଭିନ୍ନ ଯୋଜନାମାନ ତିଆରି କରିଛନ୍ତି। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କୋଉଠି ନା କୋଉଠି ଦୁଃଖ ଏବଂ ପରିତାପର ବିଷୟ ଯେ ଗୋଟିଏ ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଯେଉଁମାନେ ଆଉଟସୋର୍ସିଂ ଜରିଆରେ ନିୟୋଜିତ ହେଇଛନ୍ତି, ସରକାରୀ ଦପ୍ତରରେ କାମ କରୁଛନ୍ତି, ସେମାନଙ୍କ କଥାକୁ ସରକାର ବିଚାର କରିନାହାନ୍ତି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରୁଛି, ଯଥାଶୀଘ୍ର ଅବିଳମ୍ବେ ଏ ନୂତନ ସରକାର ଲକ୍ଷାଧିକ ଆଉଟସୋର୍ସିଂ ଯୁବବର୍ଗଙ୍କୁ, ଯେଉଁମାନେ ସରକାରୀ ଦପ୍ତରରେ ସରକାରଙ୍କ ପାଇଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ପ୍ରଦାନ କରନ୍ତୁ। କାହିଁକି ନା 4.5 କୋଟି ଓଡ଼ିଶାବାସୀ ନିଜର ସମ୍ମାନ ଏବଂ ସ୍ୱାଭିମାନକୁ ଦୃଷ୍ଟିରେ ରଖି ଇଏ ନୂତନ ସରକାରଙ୍କୁ ରାଜଗାଦିରେ ବସେଇଛନ୍ତି ଏବଂ ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀ, ଲକ୍ଷାଧିକ ଯୁବଗୋଷ୍ଠୀମାନେ ଯେଉଁମାନେ ଏଭଳିଆ ଏକ କୁତ୍ସିତ ହୀନ ମାନସିକତା ପ୍ରଥାରେ, ଆଉଟସୋର୍ସିଂ ପ୍ରଥାରେ ନିୟୋଜିତ ହୋଇଥିଲେ, ସେମାନଙ୍କର ମଧ୍ୟ ଆଶା ଆଶ୍ୱାସନା ନିଶ୍ଚିତ ଭାବେ ରହିଛି। କାହିଁକି ନା ଆମେ ନୂତନ ସରକାର ଆସିବା ପରେ ଥରୁଟିଏ ଆନ୍ଦୋଳନରତ ହୋଇଥିଲୁ, ଆନ୍ଦୋଳନକୁ ଓହ୍ଲେଇଥିଲୁ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବେ ତାହା ପୂରଣ କରାଯିବ। ତେଣୁ ଆମେ ସରକାରଙ୍କଠାରେ ନିବେଦନ କରୁଛୁ, ଯେଉଁ ଆଶା ଏବଂ ଆଶଙ୍କା ରଖି ଇଏ ଯୁବଗୋଷ୍ଠୀମାନେ ସରକାରୀ କାମ କରୁଛନ୍ତି, ଆପଣ ସେମାନଙ୍କୁ ନିରାଶ କରିବେ ନାହିଁ। ଯାହା ଅବିଳମ୍ବେ ସରକାର ଏହା ବିଚାର କରିବା ଦରକାର। ନୂତନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଶାସକ ଦଳର ନେତାମାନେ ଏହାକୁ ଭଲ ଭାବରେ ବୁଝିବା ଦରକାର। ସରକାରୀ ଦପ୍ତର ଚଳାଉଛନ୍ତି, ସରକାରଙ୍କ ପାଇଁ କାମ କରୁଛନ୍ତି, ନିତିଦିନ ନୂଆ ନୂଆ ଜନସାଧାରଣଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ସେମାନଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ କିମ୍ବା ଭଲ ଭାବରେ ପରିବାର ଚଳାଇବା ପାଇଁ ଦରମା ମଧ୍ୟ ନାହିଁ ଏବଂ ସ୍ଥାୟୀ ଚାକିରି। ଏ ସମସ୍ତ କଥାକୁ ବିଚାର କରିବେ ବୋଲି ଆଶା ରହିଛି। ରହିଲି, ନମସ୍କାର।